ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ସୁବଳାୟ ଥାନାର ଜଣେ ଏଏସଆଇଙ୍କୁ ମାଡ଼ ମାରିଥିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ସୁବଳାୟ ପୋଲିସ। ଗତ ସୋମବାର ଦିନ ସୁବଳାୟ ଥାନା ଅନ୍ତର୍ଗତ ତିଳିମାଲ ଗାଁର ଭାଇ ଭାଇ ମଧ୍ୟରେ ଝାମେଲାକୁ କେନ୍ଦ୍ର କରି ସୁବଳାୟ ଥାନାର ଜଣେ ଏଏସଆଇ ତଦନ୍ତ ପାଇଁ ଯାଇଥିବା ବେଳେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ କିଛି ଲୋକେ ଉତ୍ତ୍ୟକ୍ତ ହୋଇ ଏଏସଆଇ ଗୌରହରି ମେହେରକୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାକୁ ନେଇ ସୁବଳାୟ ଥାନାରେ ସାତ ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଗିରଫ କରିଥିବାର ବୀରମହାରାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ କାହିଁକି ଏଭଳି ପରିସ୍ଥିତିରେ ଏଏସଆଇ ଜଣକ ସାଦା ପୋଷାକରେ ଯାଇଥିଲେ ତାହା ତଦନ୍ତ ଚାଲିଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେଇ ଯୋଉ ପୋଲିସ ଅଧିକାରୀ ଆମର ଯୋଉ ଯାଇଥିଲେ ଏଏସଆଇ ଗୌରହରି ମେହେର ତାକୁ ଯୋଉ ତଦନ୍ତ କରୁଥିବା ସମୟରେ ତାକୁ ଯୋଉ ଆରେଷ୍ଟ କରାଯାଇଥିଲା ତାଙ୍କର ରିପୋର୍ଟ ଆଧାରରେ ଆମର ସୁବଳାୟ ଥାନାରେ ଗୋଟେ ମକଦ୍ଦମା ହେଇଛି କେସ୍ ନମ୍ବର 82/2023। ସେଇ କେସ୍ ବର୍ତ୍ତମାନ ତଦନ୍ତଧୀନ ଅଛି ଏବଂ ସେଥିରେ ଆମେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଆଜି ସେ କୋର୍ଟ ଚାଲାଣ ହେବେ। ଆଉ ସେ ଯୋଉ ଏଏସଆଇ ଯୋଉ ସାଧା ପୋଷାକରେ ଯାଇଥିଲେ କେଉଁ ଭଳିଆ ପରିସ୍ଥିତିରେ ସେ କାହିଁକି ସାଧା ପୋଷାକରେ ଗଲେ ତା ଉପରେ ଇନକ୍ୱାରି ଚାଲିଛି। ସାଧା ପୋଷାକରେ ଇନକ୍ୱାରିରେ ଯାଇଛନ୍ତି ଇନଭେଷ୍ଟିଗେସନ ଯାଇଛନ୍ତି ଏହା କଥା ନୁହଁ, ଡ୍ରେସ୍ ରେ ଯିବା କଥା, ୟୁନିଫର୍ମ ରେ ଯିବା କଥା। ତା ଉପରେ ଆମେ ଇନକ୍ୱାରି କରି ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ପରିସ୍ଥିତି ଅଫିସରକୁ ପରିସ୍ଥିତି କରିବା କଥା।